ନମସ୍କାର। ଯାହାକି ଚିକେନ୍ ଚକୁଳି କାହାକୁ ପସନ୍ଦ। ଚିକେନ୍ ଚକୁଳି ଏତେ ଫେବରାଇଟ୍ ଜିନିଷ କହୁନି। ଇଏ ତାଙ୍କର ସକାଳ ଖାଇବା ତ ସରିଲା, ଦିପହରେ ଦେଖିବ ତରକାରୀ, ଭାତ, କାକୁଡ଼ି, ପିଆଜ, ତା ଦେହରେ ଥଣ୍ଡା ମଞ୍ଜା ପତ୍ର ଦେଖିଲା ଆସିଗଲା। ତାପରେ ଆମର ସନ୍ଧ୍ୟାବେଳକୁ ଟିକେ ଚିକେନ୍ ପକୋଡ଼ା ବର୍ଷର ମଜା ଉଠିଗଲା। ଚିକେନ୍ ପକୋଡ଼ା ଚୁଙ୍ଗୁଡ଼ି ଚପ୍ ଖାଇସାରିକି ତାପରେ ପଳେଇ ଆସିଲା ରୋଲ୍। କିଏ ଖାଇବ? ଏତେ ଜଲ୍ଦି ହେଉଛି।